ଆମର ଏଠି ଅତନୁ ବାବୁ ଆସିଥିଲା, ତାଙ୍କ କତିରେ ଆମେ ପଠେଇଥିଲୁ। ପଠେଇବାରେ ସେ ସେଠି ଗଲା, କିନ୍ତୁ ତାଙ୍କର କର୍ମୀ ଭାଇମାନେ ତାକୁ ସେଠି ଦେଖା କରିବାକୁ ଦେଲା ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବିମଳା ମଉସାଙ୍କ ଘରେ। ରାମନଗର ପଞ୍ଚାୟତରେ ବିମଳା ମଉସା ରୁହନ୍ତି ଏବଂ ତାଙ୍କର ସମସ୍ୟା କ'ଣ ଏବଂ ସେ କ'ଣ କେଉଁଭଳି ଅବସ୍ଥାରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କ ପ୍ରଥମେ ତାଙ୍କ ନଜର ପକାଇବା ତାଙ୍କ ଘର ଉପରେ। ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବି ସେ ଘର ଦେଖେଇବେ ଭଲ ଭାବରେ। ବର୍ତ୍ତମାନ ଆପଣମାନେ ତାଙ୍କ ଘର ଦେଖିପାରୁଛନ୍ତି, ଏଇ ଘରେ ରହୁଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବିମଳା ମଉସାଙ୍କୁ ଦେଖେଇବି ଏବଂ ତାଙ୍କ ସମସ୍ୟା କ'ଣ ଆପଣମାନେ ଶୁଣିବେ, ଦେଖିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବିମଳା ମଉସାଙ୍କ ଇଏ ହେଉଛି ଛୋଟିଆ ଘର ଖଣ୍ଡେ। ସେ ଏକା ରୁହନ୍ତି, ତାଙ୍କ ପରିବାର କହିଲେ ସେ ଏକମାତ୍ର ମଣିଷ ଏବଂ ସେ ଏଇଭଳି ଅବସ୍ଥାରେ ଅଛନ୍ତି, ଦୟନୀୟ ଅବସ୍ଥାରେ। ବର୍ତ୍ତମାନ ସରକାରୀ ଘର ଖଣ୍ଡେ ତାଙ୍କୁ ମିଳିପାରିନି, ବଡ଼ ଦୁର୍ଭାଗ୍ୟର କଥା। ଦେଖନ୍ତୁ, ବିମଳା ମଉସାଙ୍କୁ ଦେଖିବା, କ'ଣ ତାଙ୍କର ସମସ୍ୟା ତାଙ୍କୁ ପଚାରି ବୁଝିବା। ମଉସା, ଆପଣଙ୍କ ପରିଚୟଟା ଦେବେ ମଉସା? ପରିଚୟ ନା, ଘର ରାମନଗର। ହେଉଛି ରାମନଗର ପଞ୍ଚାୟତରେ। ଆପଣଙ୍କ ନାଁ କ'ଣ? ବିମଳ ମଣ୍ଡଳ। ବିମଳା ମଣ୍ଡଳ। ଆପଣଙ୍କ ସମସ୍ୟା କ'ଣ ମଉସା? ଏ ଚର୍ମ ରୋଗ ପାଇଁ ମୁଁ 2 ମାସ କଟକରେ ରହିଲି। 2 ମାସ କଟକରୁ ଚିକିତ୍ସା ହେଇକି ଆସିଲି, କେହି ବୁଝିଲେନି। ଖାଲି ଦେଖାଉଛନ୍ତି, କିଛି କାମରେ କିଛି ନୁହଁ। କାମରେ କିଛି ସମସ୍ତେ ଦେଖାଉଛନ୍ତି, କେହି କିଛି କରୁନାହାନ୍ତି। ଆପଣ କାହାକୁ କାହାକୁ ଜଣେଇଛନ୍ତି? ଜଣେଇ ନାହାନ୍ତି। ମୁଁ କାହାକୁ ଆଉ ଜଣେଇବି? ଆଉ ଗାଁରେ କାହାକୁ ଜଣେଇଥିଲେ କି ନେତା ମନ୍ତ୍ରୀ କି କୋଉଠି ଅଫିସର? ନେତାମାନଙ୍କୁ ଜଣେଇଥିଲେ, ସୌଲେନ ବାବୁକୁ, ମିଲନ ବାବୁକୁ, ଆମ ଫେଷ୍ଟିଲା ଯାଇଥିଲି ରତନ ଦେଖିବାକୁ। ମୁଁ ଇଏ ରୋଗଟା ଦେଖେଇଥାନ୍ତି। ଏ ରୋଗଟା ପାଖକୁ, ଲୋକ ପାଖକୁ ଯିବାକୁ ନେତାମାନେ ଛାଡ଼ିଲେନି ଭିତରକୁ। ଆଚ୍ଛା, ଆପଣ ମାନ୍ୟବର ବିଧାୟକଙ୍କୁ ଦେଖା କରିବା ପାଇଁ ଯାଇଥିଲେ ପେଟଛେଲା ପଞ୍ଚାୟତ ଭତ୍ତା ବଣ୍ଟନ ମେଳାରେ, କିନ୍ତୁ ତାଙ୍କ ସମର୍ଥକମାନେ ଆପଣଙ୍କୁ ଛାଡ଼ି ନାହାନ୍ତି। ତେଣୁ ବଡ଼ ଦୁଃଖର ବିଷୟ, ଶୁଣି କଷ୍ଟ ଲାଗିଲା ଯେ ମାନ୍ୟବର ବିଧାୟକ, ଓଡ଼ିଶାର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଯିଏ, ମହାକାଳପଡ଼ାର ମଉଡ଼ମଣି କୁହାଯାଏ ଯାହାଙ୍କୁ, ସିଏ ତାଙ୍କୁ ଦେଖା କରିବା ପାଇଁ ଜଣେ ସାଧାରଣ ଲୋକଟିଏ ଯଦି ଚାହୁଁଛି ବିଧାୟକଙ୍କୁ ଦେଖା କରିବା ପାଇଁ, ତାଙ୍କ ସମର୍ଥକମାନେ ତାଙ୍କୁ ଛାଡ଼ୁନାହାନ୍ତି। କ'ଣ ପାଇଁ, କ'ଣ ରହୁଛି ଅସୁବିଧା? ଗୋଟେ ସାଧାରଣ ଲୋକ ଯଦି ତା ନେତାକୁ, ଯିଏ ଆଜି ଏତେ ବଡ଼ ମନ୍ତ୍ରୀ, ଏତେ ବଡ଼ ନେତା, ତାକୁ ଏତେ ବଡ଼ ପରିଚୟ ଦେଇପାରିଛି, ଯଦି ସାଧାରଣ ଲୋକଟିଏ ତାଙ୍କୁ ଦେଖା କରିପାରୁନି, ୟାଠୁ ବଡ଼ ଦୁଃଖର ବିଷୟ କ'ଣ ହେଇପାରେ? ଭାଇ, ଆପଣଙ୍କ ପରିଚୟଟା ଦେବେ ଏବଂ ବିମଳା ମଉସାଙ୍କର ଯେହେତୁ ଆପଣଙ୍କ ପଡ଼ୋଶୀ କି କ'ଣ, ତାଙ୍କର କ'ଣ ଅସୁବିଧା? ଯେହେତୁ ବୁଢ଼ା ଲୋକଟିଏ, ଆପଣ ଯତ୍ନ ନେଉଥିଲେ ଆମେ ଜାଣିଛୁ। ତେଣୁ କୁହନ୍ତୁ କ'ଣ ତାଙ୍କ ବିଷୟରେ ଟିକେ କହିବେ, କ'ଣ ଅସୁବିଧା ତାଙ୍କର? ମୁଁ ହେଉଛି ତାଙ୍କର ବଡ଼ ଭାଇର ପୁଅ। ତାଙ୍କର ଯାହାହେଲେ ଦେଖାଶୁଣା କରିବା କେହି ନାହାନ୍ତି। ଆମେ ଦେଖାଶୁଣା କରୁଛୁ, ଭଲ ମନ୍ଦ ସବୁ ବୁଝୁଛୁ। ତଥାପି ଆମର ବି ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ। ଆମେ ଯେତିକି ଖଟୁଛୁ ସେତିକି ତାଙ୍କୁ ଦେଉଛୁ ଖାଇବା ପାଇଁ। ଖାଇବା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। ତଥାପି ଆମେ ମଝିରୁ ବହୁତ କଷ୍ଟରେ ଧାର ଉଧାର କରିକିରି ତାକୁ ମେଡ଼ିକାଲରେ ଥରେ ଦେଖେଇଥିଲି। ସେ ଯେତିକି ପଇସା ଥିଲା ଆମର ସେତିକି ଦେଖେଇଛି, ଆଉ ଆମେ ଦେଖେଇ ପାରିଲୁ ନାହିଁ। ତାପରେ ନେତା ମନ୍ତ୍ରୀ ସରପଞ୍ଚ ଆମେ ସମସ୍ତଙ୍କୁ ଜଣେଇଲୁ। ଜଣେଇ ସାରିଲା ପରେ ସେମାନେ ଏଇ ହେବ ଏଇ ହେବ, ଆମେ ଦେଖି ଦେଖି ସବୁ କରିବା। ଦେଖିଲା ବେଳକୁ ଗତ 3 ଦିନ ତଳେ ଆମର ଏଠି ଅତନୁ ବାବୁ ଆସିଥିଲା, ତାଙ୍କ କତିରେ ଆମେ ପଠେଇଥିଲୁ। ପଠେଇବାରେ ସେ ସେଠି ଗଲା, କିନ୍ତୁ ତାଙ୍କର କର୍ମୀ ଭାଇମାନେ ତାକୁ ସେଠି ଦେଖା କରିବାକୁ ଦେଲା ନାହିଁ। ତାପରେ ସେ ତ ଘରକୁ ଆସିଲେ, ଘରକୁ ଆସିକିରି ପଦା ଅଟରା କଲା ଆଉ କ'ଣ ଯେ ଆମେ ସେଠି ଗଲୁ, ଦେଖା କରିପାରିଲିନି, କ'ଣ ହେବ ମୋ ଅବସ୍ଥା? ମୋର ତ ଘର ଖଣ୍ଡ ନାହିଁ, ଘର ଦ୍ୱାର କିଛି ନାହିଁ, ମୋର ସବୁଆଡ଼େ ଅସୁବିଧା, ମୁଁ କ'ଣ କରିବି? ମରିବି ନା ବଞ୍ଚିବି? ଦେଖ, ନେତା ମନ୍ତ୍ରୀକୁ କହିକି ଯଦି କିଛି ହେବ ଆମେ ରହିଛୁ ତୁମ ସାଙ୍ଗରେ, ଆଉ କ'ଣ। ହେଲେ ଆପଣ ତାଙ୍କ ଘର ପାଖ ପୁତୁରା ଯିଏ ରହିଲେ ସିଏ ଦେଖୁଥିଲେ ଏବଂ ଯେହେତୁ ସିଏ ମଧ୍ୟ ଦିନ ମଜୁରିଆ ଖଟିଖିଆ, ତାଙ୍କ ସାମର୍ଥ୍ୟ ଅନୁସାରେ ସେ କିଞ୍ଚିତ ପାରିଛନ୍ତି ସାହାଯ୍ୟ କରିଛନ୍ତି ଏବଂ ବିଧାୟକଙ୍କ ପାଖକୁ ଯାଇଥିଲେ। ଏଇଟା ବଡ଼ ଦୁଃଖ ଦେଉଛି, ଯିଏ ବିଧାୟକ ବାବୁ, ଯିଏ ଲୋକଙ୍କ ସମସ୍ୟା ସାଥିରେ ସବୁବେଳେ ରୁହନ୍ତି, ସିଏ ଆଜି ୟାଙ୍କ ଦୁଃଖ ବୁଝିନାହାନ୍ତି। ବଡ଼ ଦୁଃଖ ଲାଗୁଛି ଶୁଣିକି। ଆଉ ଆମେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଏ ଭିଡ଼ିଓଟିକୁ ବିଧାୟକଙ୍କ ପାଖକୁ ପହଞ୍ଚାନ୍ତୁ, ବିଧାୟକ ନିଜେ ଆସନ୍ତୁ, ବିଧାୟକ ୟାଙ୍କ ଦୁଃଖ ଶୁଣନ୍ତୁ ଏବଂ ୟାଙ୍କ ଦୁଃଖର ଉପଶମ କରିବେ। ଏତିକି ଆଶା ରଖିକି ଆଜି ଆମେ ଆପଣମାନଙ୍କ ପାଇଁ ଏ ଖବରଟି ଆପଣମାନଙ୍କ ପାଖରେ ପହଞ୍ଚାଉଛୁ ଯେ ବିଧାୟକ ନିଶ୍ଚିନ୍ତ ଭାବରେ ଏହି ସମସ୍ୟାର ସମାଧାନ କରିବେ।